ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତରଣ ଟିଭିରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋ ସିରିଏଲ୍ ପ୍ରତ୍ୟେକ ଦିନ ଦେଖୁଥିବେ ଆଉ ଏହି ସିରିଏଲ୍ରେ ନାୟିକା ଭାବରେ ଅଭିନୟ କରୁଥିବା ପୂଜାକୁ ବି ଆପଣମାନେ ବେଶ୍ ପସନ୍ଦ କରୁଥିବେ। ଖାସ୍ କରି ତାଙ୍କ ଆକ୍ଟିଂକୁ ଆପଣମାନେ ବେଶ୍ ପସନ୍ଦ କରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ପୂଜାଙ୍କର ପ୍ରକୃତ ପରିବାର ବିଷୟରେ କେହି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପୂଜାଙ୍କର ପ୍ରକୃତ ନାମ ହେଉଛି ଲାବ୍ରିନ୍ ଖାନ୍, ଆଉ ତାଙ୍କର ଘର ହେଉଛି ଯାଜପୁରରେ, ଆଉ ସେ ତାଙ୍କର ଗ୍ରାଜୁଏସନ୍ ଯାଜପୁର କଲେଜରେ କମ୍ପ୍ଲିଟ୍ କରିଛନ୍ତି। ସେ ଗ୍ରାଜୁଏସନ୍ ପରେ ଅଲିଉଡ଼୍ ଇଣ୍ଡଷ୍ଟ୍ରିରେ ଅଡିସନ୍ ଦେଇ ଏଣ୍ଟ୍ରି କରିଛନ୍ତି। ଆଉ ସେ ଅଲିଉଡ଼୍ରେ ଏଣ୍ଟ୍ରି କରିବା ପରେ ତାଙ୍କୁ ଝିଅ ଆମର ନୂଆ ବୋ ସିରିଏଲ୍ରେ ସୁଯୋଗ ଦିଆଯାଇଥିଲା। ଆଉ ଲାବ୍ରିନ୍ ଏହି ସିରିଏଲ୍ରେ ଗୋଟେ ଏପିସୋଡ୍ କରିବା ପାଇଁ 8-9 ହଜାର ଟଙ୍କା ନେଇଥାନ୍ତି। ଆଉ ଆମକୁ ବହୁତ ଅଡିଏନ୍ସଙ୍କର କମେଣ୍ଟ ଥିଲା ଯେ ଝିଅ ଆମର ନୂଆ ବୋ ସିରିଏଲ୍ରେ ଆକ୍ଟିଂ କରୁଥିବା ଆକ୍ଟ୍ରେସ୍ ପୂଜାଙ୍କର ନା ମୁସଲିମ। ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ ଝିଅ ଆମର ନୂଆ ବୋ ସିରିଏଲ୍ରେ ଆକ୍ଟିଂ କରୁଥିବା ପୂଜା ଜଣେ ମୁସଲିମ ଘରର ଝିଅ। ତ ଫ୍ରେଣ୍ଡସ୍, ପୂଜାଙ୍କର ଆକ୍ଟିଂ ଆପଣଙ୍କୁ କେମିତି ଲାଗେ ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମର ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।